ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଆଜି ଚାଲିଲି ଆନନ୍ଦପୁର ଘସିପୁରା ମେଡ଼ିକାଲ। ମୋ ନାନୀର ଝିଅର ଦେହ ବହୁତ ଖରାପ ଥିବାରୁ ତାକୁ ଆଡ଼ମିଟ୍ କଲେ ଆଉ ମୋତେ ଫୋନ୍ କଲା ମୋ ନାନୀ। ସେଇଥିପାଇଁ ତୁରନ୍ତ କାମ ଛାଡ଼ି ଦେଇକି ଚାଲିଲି ଆନନ୍ଦପୁର। ପହଞ୍ଚା ପହଞ୍ଚି ହେଇଗଲି। ପହଞ୍ଚିକି ମୁଁ କୁମୁଣିଆ ବ୍ରିଜ୍ ବି ବାହାରୁଛି, ବାହାରୁ ବାହାରୁ ମୁଁ ହସ୍ପିଟାଲରେ ପହଞ୍ଚିଗଲି। ଦେଖିପାରୁଥିବେ ହସ୍ପିଟାଲର ଭିତରର ଦୃଶ୍ୟ। ପହଞ୍ଚି ପହଞ୍ଚି ମୋତେ ଗୋଟେ କୁପନ୍ ମିଳିଲା। ସେଇ କୁପନ୍ ଧରିକି ମୁଁ ତଳକୁ ଚାଲିଲି ଭାତ ତରକାରୀ ଆଣିବା ପାଇଁ। ଦେଖିପାରୁଥିବେ, ଭାତ, ଡାଲି ଆଉ ଘାଣ୍ଟ ଆଣିକି ଖାଇବା ପିଇବା ଦେଇକି ମୁଁ ବର୍ତ୍ତମାନ ବେଡ଼୍ ତାଙ୍କ ପାଇଁ ଚେଞ୍ଜ କରୁଛି, କାହିଁକିନା ଯେଉଁ ବେଡ଼୍ରେ ଥିଲେ ସେଠି ହାୱା ହିଁ ଆସୁନଥିଲା। ତାପରେ ସବୁ ରେଡ଼ି କରିକି ଆମେ ଦୁଇ ଭଉଣୀ ପଳେଇଲୁ ଖାଇବା ପାଇଁ। ଖାଇ ପିଇ ସାରିକି ମସ୍ତିକି ଲେଟ୍ କରିକି ଖାଇଲୁ। ତାର ପଇସା ଦେଇକି ଆମେ ସିଧା ପଳେଇଲୁ ଗୋଟେ ବ୍ରେଡ଼୍ ଦୋକାନକୁ। ବ୍ରେଡ଼୍ କିଣି ସାରିକି ଦେଖିପାରୁଥିବେ ତ, ଆମେ ତା ଶାଶୁ ପାଇଁ ପାର୍ସଲ ନେଇଦେଲୁ। ପାର୍ସଲ ନେଇ ସାରିଲା ପରେ ଅଙ୍ଗୁର କିଛି କିଣିଲୁ। ଘରକୁ ଯିବା ପାଇଁ ମୁଁ ତଳକୁ ପଳେଇ ଆସିଲି। ଦେଖିପାରୁଥିବେ, ସେ ପାଣି ପୁରଉଛି, କାହିଁକିନା ଉପରକୁ ନେବା ପାଇଁ ଥଣ୍ଡା ପାଣି ପୁରଉଛି। ପୁରେଇ ସାରିଲା ପରେ ମୁଁ ଟିକେ କଥା ହେଲି ତା ସାଙ୍ଗରେ। ତାପରେ ମୁଁ ଘରକୁ ସିଧା ପଳେଇ ଆସିଲି। ଆସିବା ବାଟରେ ବହୁତ କିଛି ମୋ ମାଇଣ୍ଡକୁ କଥା ବାହାରିଲା। ଏ ଜୀବନରେ ମନେ ରଖିଥାଅ ସମସ୍ତେ, ମେଡ଼ିକାଲରେ ଥାଇକି ନିଜ ଲୋକକୁ ମିସ୍ କର କି ପର ଲୋକକୁ ମିସ୍ କର କି ବେଷ୍ଟ ଫ୍ରେଣ୍ଡକୁ ମିସ୍ କର, ସତରେ କେହି ନାହିଁ କାହାର ଏଠି। ମିଛ ମିଛର ସଂସାର ମୁଁ ଜାଣିଛି, କିନ୍ତୁ ଏତେ ବି ମିଛ ଭଲ ନୁହଁ। ସତରେ ମାନେ ବହୁତ କଷ୍ଟ ଲାଗେ। ଏତେ ଉଦୁଉଦିଆ ଖରାରେ ଇଆଡ଼େ ସିଆଡ଼େ ଯିବା ବହୁତ କଷ୍ଟ ଲାଗେ। ହେଲେ ଆମେ କ'ଣ କରିବା? ନିଜ ଲୋକ, ନିଜ ଲୋକକୁ ଆମେ ତ ପର କରିପାରିବାନି ନା। ସେଇଥିପାଇଁ ଆମକୁ ଯିବା ପାଇଁ ହିଁ ପଡ଼ିଥାଏ। ସେମିତି ମୁଁ ଯିବା ରାସ୍ତାରେ ବହୁତ କିଛି ମନେ ପଡ଼ିଲା। ଆଜି ଘରେ ବାପା ମା' ଥାନ୍ତେ ତ ଏଇ କାମ ସେମାନେ କରିଥାନ୍ତେ। ତ ନାହିଁ ତ ଆମେ ନିଜେ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଯାହାର ବାପା ମା' ଅଛନ୍ତି ନା, ତାକୁ ଏବେଠୁ କ'ଣ ସବୁବେଳେ ଭଲ ପାଅ, ନହେଲେ ମୋ ଭଳି ବହୁତ କଷ୍ଟ ପାଇବ।